ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚେର ମୂଳ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ନିଜେ ପ୍ରସ୍ତୁତ କରିପାରିବେ ମୋହିନୀ ଔଷଧ, ଏବଂ ଯେଉଁ ଔଷଧଟି ଆପଣମାନେ ବ୍ୟବହାର କରିଲେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯଦି ଛାଡ଼ିକି ଚାଲିଯାଇଥାଏ, ଯଦି ଆପଣଙ୍କ କଥା ମାନୁନଥାଏ, ଆପଣଙ୍କ କଥାରେ ଚାଲୁନଥାଏ, ଆପଣଙ୍କୁ ଭଲ ପାଉନଥାଏ, ତାହେଲେ ସେଇ ଔଷଧଟି ଆପଣ ନିଜେ ତିଆରି କରି ନିଜେ ଲଗାଇଦେବା ଦ୍ୱାରା ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଚାଲି ଆସିବ ଏବଂ ପୂର୍ବରୁ ଯେମିତି ଆପଣଙ୍କର ପ୍ରେମ ସମ୍ପର୍କ ଥିଲା ସେମିତି ହେବାକୁ ଲାଗିବ। ଏହି ଦୁନିଆରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରେମ ବିବାହ କରନ୍ତି, ଯେଉଁଟାକି ଲଭ୍ ମ୍ୟାରେଜ୍, ଆଉ ଅନେକ ଲୋକ ଅଛନ୍ତି ଯେଉଁଟାକି ମା ବାପା ଯାହା ପସନ୍ଦ କରନ୍ତି ଆରେଞ୍ଜ ମ୍ୟାରେଜ୍ କରନ୍ତି। କିନ୍ତୁ ଅଧିକାଂଶ ଲୋକମାନେ କ'ଣ ହୁଏ, ବିବାହ ସେମାନେ ପ୍ରେମ ବିବାହ କରନ୍ତୁ କିମ୍ବା ଘର କଥା ମାନିକି ଭଲ ପାଇକି ବାହା ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନଙ୍କ କିଛି ଦିନ ଗଲା ପରେ ଝଗଡ଼ା ଝାଣ୍ଟି ହେଇ ସେମାନେ ପରସ୍ପର ଭାବରେ ଅଲଗା ହୋଇଯାଆନ୍ତି, ଝଗଡ଼ା ଝାଣ୍ଟି ହେଇଯାଆନ୍ତି, କେତେଜଣ ତ ଡିଭୋର୍ସ ମଧ୍ୟ ହୋଇଯାଏ। କିନ୍ତୁ ଆପଣମାନେ ଚାହିଁଲେ ଏହି ସମସ୍ୟାକୁ ତନ୍ତ୍ର ଶକ୍ତି ଦ୍ୱାରା ଆପଣମାନେ ଠିକ୍ କରିପାରିବେ। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି। ଦେଖନ୍ତୁ, ଯେଉଁମାନେ ଅବିଶ୍ୱାସ କରନ୍ତି ସେମାନଙ୍କୁ ତ ଆମେ ବିଶ୍ୱାସ ଦିଲେଇ ପାରିବୁ ନାହିଁ ବା ଆମେ ବିଶ୍ୱାସ କରନ୍ତୁ ବୋଲି ବାରମ୍ବାର ଜବରଦସ୍ତି ବି କରିହେବ ନାହିଁ, କାହିଁକିନା ବିଶ୍ୱାସ ନଥିବ ତାହେଲେ ଆପଣ ଯେତେଥର କଲେ ମଧ୍ୟ କାମରେ ଆସିବ ନାହିଁ। ତ ଏହି ଭିଡ଼ିଓରେ ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି ସେମାନେ ଏହି ଉପାୟଟି ନିଜେ କରିପାରିବେ। ଯଦି ଆପଣମାନେ କରିପାରିବେ ନାହିଁ, ସେମାନେ ଆମ ସହିତ ଯୋଗାଯୋଗ କରି ଯାହା ବି ଗୋଟିଏ ସମାଧାନର ବାଟ ପାଇପାରିବେ, ବା ଯେକୌଣସି ମେଡ଼ିସିନ, ମୋହିନୀ ମେଡ଼ିସିନ ହେଉ, ବଶୀକରଣ ତାବିଜ ହେଉ, ମୋହିନୀ ତାବିଜ ହେଉ, ଆକର୍ଷଣ ତାବିଜ ହେଉ, ଯେଉଁ ତାବିଜ ମଧ୍ୟ ଆମ ସହିତ ଯୋଗାଯୋଗ କରିକି ନେଇପାରିବେ। ତ ପ୍ରଥମେ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି କହିଦେଉଛି, ତାହାପରେ ଆପଣମାନଙ୍କୁ ସେଇ ତାବିଜ ବିଷୟରେ ଜଣାଇଦେବି ବା ଆମଠାରୁ କ'ଣ ସାହାଯ୍ୟ ପାଇପାରିବେ ତାହା ଜଣାଇଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କୁ ଯେଉଁ ଗଛଟି ଦେଖାଯାଉଛି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ଏହାକୁ କୁହାଯାଏ ଗୁଞ୍ଜ ଗଛ। ଏହି ଗୁଞ୍ଜ ଗଛଟି ଦୁଇ ପ୍ରକାର ଥାଏ, ଗୋଟିଏ ଧଳା ଗୁଞ୍ଜ ଏବଂ ଆପଣ ଗୋଟିଏ ଯେଉଁଟା ଦେଖୁଛନ୍ତି ଏଇଟା ଗୋଟିଏ ଗୁଞ୍ଜ ଗଛ। ଏହି ଗୁଞ୍ଜ ଗଛର ତାହାରି ମୂଳ ଆପଣଙ୍କୁ ଆବଶ୍ୟକ ହେବ। ଆପଣ କେମିତି ଆଣିବେ ସେଇ ଗଛର ମୂଳ ଏବଂ କେମିତି ପ୍ରସ୍ତୁତ କରିବେ ତାହା ଶୁଣନ୍ତୁ, ଏବଂ କେଉଁ ଦିନ ଆଣିବେ ଏବଂ କେଉଁ ସମୟରେ। ଯେଉଁଦିନ ଶନିବାର ପଡ଼ିଥିବ ଏବଂ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ଗୁଞ୍ଜ ଗଛର ତାହାରି ଚେରଟିକୁ ଆଣିବାକୁ ପଡ଼ିବ। ତ ଆପଣ ଶୁଣି ନିଅନ୍ତୁ କେମିତି ଆଣିବେ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ। ତାହାପରେ ଏହି ଗଛର ଚେରଟିକୁ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆଣିବେ। ତାହାପରେ ସେଇ ଚେରଟିକୁ ଆଣିଲା ପରେ ଏବେ କ'ଣ କରିବେ ଧ୍ୟାନପୂର୍ବକ ଶୁଣନ୍ତୁ। ସେଇ ଚେରଟିକୁ ଜାଳିକି ପାଉଁଶ କରିଦେବେ। ସେଇ ଚେର ତ କଞ୍ଚା ଥିବ, ତ ଶୁଖିବାକୁ ଦେବେ 7 ଦିନ, ଏବଂ ତାହାର ଆର ଶନିବାର ଯେଉଁଟାକି 8 ନମ୍ବର ଦିନ, ଯେଉଁଟାକି ଶନିବାର ଦିନ ରାତ୍ର ସମୟରେ ନିଆଁରେ ଜାଳିକି ପାଉଁଶ କରିଦେବେ। କେମିତି ନିଆଁରେ ଜାଳିବେ? ଗୋଟିଏ ମାଟିର ହାଣ୍ଡି ଆଣିବେ ଏବଂ ସେଇ ଚେରଟିକୁ ରଖିବେ ଏବଂ ତଳପଟରୁ ଜୋରରେ ନିଆଁ ଜଳାଇବେ। ତାହାଦ୍ୱାରା ସେଇ ଚେରଟି ସେଇ ମାଠିଆ ବା ହାଣ୍ଡି ଭିତରେ ଆପଣ କ'ଣ କରିବେ, ଜାଳିକି ପାଉଁଶ ହେଇଯିବ। ପାଉଁଶକୁ ଆପଣ କ'ଣ କରିବେ, ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଆପଣ ଲଗାଇବାକୁ ଚାହୁଁଛନ୍ତି ସେଇ ପାଉଁଶ ନେଇ ତା ଦେହରେ ଲଗାଇଦେବେ। ଏହାଦ୍ୱାରା ସେ ଆପଣଙ୍କ ପ୍ରତି ଆକର୍ଷିତ ହେବ, ମୋହିତ ହେବ, ଆପଣ ଯାହା କହିବେ ମାନିବ, ଉଠ କହିଲେ ଉଠିବ, ବସ କହିଲେ ବସିବ। ଦେଖନ୍ତୁ, ଏହା କେବଳ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ, ଅନ୍ୟ ଦିନ କଲେ ହେବ ନାହିଁ। କେବଳ ଗୋଟିଏ ଶନିବାର ହିଁ ପଡ଼ିଥାଏ, ଯେଉଁଟାକି ବର୍ଷକରେ ଥରେ ପୁଷ୍ୟା ନକ୍ଷତ୍ର ଶନିବାର। ଦେଖନ୍ତୁ, ଯଦି ଆପଣଙ୍କର ସେଇ ମୁହୂର୍ତ୍ତ ପାଇଯାଆନ୍ତି, ଦିନ ତିଥି ନକ୍ଷତ୍ର ଅନୁସାରେ ପାଇଯାଆନ୍ତି, ତାହେଲେ ଆପଣମାନେ କରିପାରିବେ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣ ଆମଠାରୁ କେମିତି ତାବିଜ ବନେଇକି ନେବେ ଏବେ ଶୁଣନ୍ତୁ। ଆମ ନମ୍ବରଟି ଆପଣଙ୍କ ମୋବାଇଲ ସାମ୍ନାରେ ଶୋ ହେଉଛି। ଏହି ନମ୍ବରରେ ଆପଣଙ୍କର ସ୍ୱାମୀ, ସ୍ତ୍ରୀ ଯାହା ବି ସମସ୍ୟା ଅଛି ଆପଣ କଲ୍ କରିକି ଜଣାଇବେ ଏବଂ ଦୁଇ ଜଣଙ୍କର ଫଟୋ, ନାଁ, ଆଡ୍ରେସ୍ ଆମକୁ ଦେବେ। ତାହାପରେ ଆମେ ଯେତେ ଟଙ୍କା କହିବୁ ସେତେ ଟଙ୍କା ଆପଣ ଫୋନ୍ପେରେ ପେମେଣ୍ଟ କରିଦେବେ। ତାହାପରେ ଆପଣଙ୍କୁ ସେଇ ତାବିଜଟି 2ରୁ 3 ଦିନ ଭିତରେ ତିଆରି କରିକି ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ ବା ପୋଷ୍ଟାଲ ମାଧ୍ୟମରେ, ଯାହା ଆପଣଙ୍କୁ 5ରୁ 7 ଦିନ ଭିତରେ ଓଡ଼ିଶା ଭିତରେ 5ରୁ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି କମ୍ ସେ କମ୍ ବି 8ରୁ 10 ଦିନ ଲାଗିଯିବ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି ତାହେଲେ ଏହି ନମ୍ବରରେ ଯୋଗାଯୋଗ କରି ମୋହିନୀ ବଶୀକରଣ ତାବିଜ ଅର୍ଡ଼ର କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।